ଏବେ ଆମ ଓଡ଼ିଶାରେ ବହୁତ ଲୋକ ଗର୍ବର ସହିତ କହୁଛନ୍ତି କି ଓଡ଼ିଶାରୁ ସବୁଠୁ ବେଶୀ ଦାଦନ ଯାଉଛନ୍ତି ଭାରତର ବିଭିନ୍ନ ଜାଗାକୁ, ସବୁଠୁ ବେଶୀ ଦାଦନ, ଭାରି ଗର୍ବରେ କୋଡ଼ରେ ତ ଆଗୁଆ ଆମେ ଅଛେ ନା। ଏତେ ଲୋକ କାହିଁ ଦାଦନ ହେଇଯାଉଛନ୍ତି? ବଡ଼ କଥା ହେଲା ଯେ ଆମର ଲୋକଙ୍କର ଶିକ୍ଷା ଦୀକ୍ଷା କମ୍ ଏବଂ ସ୍କିଲ୍ ମଧ୍ୟ କୁଶଳୀ କମ୍ କୁଶଳ, ଯେହେତୁ କମ୍ କୁଶଳ ସବୁ ଅନସ୍କିଲ୍ଡ ୱାର୍କର ହିସାବରେ ସବୁ ହେଇକି ଯାଉଛନ୍ତି। ଯେମିତିକି ବାଙ୍ଗାଲୋରରେ ସିକ୍ୟୁରିଟି ଗାର୍ଡ ଆପଣ ଯୁଆଡ଼େ ଗଲେ ବାଙ୍ଗାଲୋରରେ ପାଇବେ। ଦିଲ୍ଲୀରେ ବି ବହୁତ ଜାଗାରେ ଆପଣ ସିକ୍ୟୁରିଟି, ଆମେ ଲୋକଙ୍କର ସ୍କିଲ୍ ବଢ଼େଇନି। କେରଳରେ ଯେଉଁ ଲୋକମାନେ ଯାଉଛନ୍ତି ଆରବରେ କାମ କରୁଛନ୍ତି, ସେମାନେ କ'ଣ ଦାଦନ ଖଟି ଯାଉଛନ୍ତି? ନାଇଁ, ସେମାନେ ଖଟିକି କାହିଁକି ନା ସେମାନେ ତାଙ୍କର ଶିକ୍ଷା ଦୀକ୍ଷା ଯୋଗ୍ୟତା ବହୁତ ଅଧିକା। ଓଡ଼ିଶାରେ ଆମେ ବଢ଼େଇଲୁ ଲୋକଙ୍କୁ ଭୂତେଇବା ପାଇଁ କି ଆମେ ଖାଲି ମନ୍ଦିର ଗୁଡ଼ାକରେ ରଙ୍ଗ ଦେଲୁ, ମନ୍ଦିର ଚାରି ପାଖରେ କାର୍ପେଟ ପକେଇଲୁ। କେରଳରେ ସେମାନେ 850 ଟଙ୍କା ଦୈନିକ ମଜୁରୀ ଦେଇକରି ମଧ୍ୟ ଚାଉଳ ଭଲରେ ଉତ୍ପାଦନ କରିପାରୁଛନ୍ତି, ବା କଫି କରିପାରୁଛନ୍ତି, କି ନଡ଼ିଆ ଚାଷ କରିପାରୁଛନ୍ତି। ଆମର ମଜୁରୀ ସବୁଠି କମ୍, କିନ୍ତୁ ଏହା ସତ୍ତ୍ୱେ ଆମର ଚାଷୀର ଏତେ ଲାଭ ହେଉନି। ଓଡ଼ିଶା ଚାଷୀ ନିହାତି ଭାବରେ ଗରିବ। ତାର ମୂଳ କାରଣ ହେଲା ଯେ ଓଡ଼ିଶାରେ ଜଳସେଚନର ଅଭାବ। 30 ବର୍ଷ ଭିତରେ ବା 25 ବର୍ଷ ଭିତରେ ଓଡ଼ିଶାରେ ନୂଆ କିଛି ଜଳସେଚନ ଜମି କିଛି ଅଧିକା ହେଇନି, ଏବଂ ଯାହା ହେଇଥିଲା ଜଳସେଚିତ ଜମି ଥିଲା ତାହା କମିଛି। କାରଣ ଗୁଡ଼େ ଜାଗାରେ ମାଇନର ଇରିଗେସନ ପ୍ରୋଜେକ୍ଟ ଗୁଡ଼ିକ କାମ କରୁନି, ଯେଉଁ ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ ଗୁଡ଼ିକ ବନ୍ଦ ହେଇଯାଇଛି, ଏବଂ ଯେଉଁ ଅଞ୍ଚଳରେ କେନାଲ ଜମି ପାଣି ଯାଉଥିଲା ଆଗରୁ 10-15 ବର୍ଷ ତଳେ, ଏବେ ସେଠିକି ଜମିକୁ ଯାଉନି ପାଣି। କିନ୍ତୁ ସରକାରଙ୍କ ନିୟମ ଅନୁସାରେ RIର ଅନୁସାରେ ସେଇଟା ଜଳସେଚିତ, କାରଣ କେନାଲ ଗୋଟେ ବନ୍ଧଟେ ଅଛି, ସେ ଜମି ଗୁଡ଼ାକରେ ଖାଲି ଗୋରୁ ଚଳୁଛନ୍ତି। ଜଳସେଚନ ଅଭାବ, ସୁବିଧାରେ ପାଣି ନ ମିଳିବ ତାହେଲେ କୃଷି ଅଗ୍ରଗତି ହେଇପାରିବନି। ତା ଛଡ଼ା ବହୁତ ଜାଗାରେ ବନ୍ୟା ହେଉଛି, ଲୋକମାନେ ବୁଡ଼ି ଯାଉଛନ୍ତି। ଇଏ ହେଲା କୃଷିର କଥା। ଏବେ ଦେଖିବେ ଓଡ଼ିଶାରେ ବହୁତ ଚାଉଳ ଉତ୍ପାଦନ, କିନ୍ତୁ ବଜାରରେ ଯିବେ ଯଦି ଭଲ ଚାଉଳ ଆପଣ ଟିକେ କିଣିବେ, ଭୋଜିରେ ପାଇଁ ଚାଉଳ କିଣିବେ, କି ଆଉ କିଛି ପୂଜା ଓଷା ପୂଜାରେ ଚାଉଳ କିଣିବେ, ଆଉ ଓଡ଼ିଶାର ଚାଉଳ ସେଇ ଯେଉଁ ଶସ୍ତା ଚାଉଳ ମିଳୁଛି 23 ଟଙ୍କାରେ ବଜାରରେ କି 18 ଟଙ୍କାରେ ସେ ବିକୁଛନ୍ତି, ସେଇ ଚାଉଳଟା ଖାଲି ମିଳୁଛି ଓଡ଼ିଶାରେ। ବାକି ସେ 55 ଟଙ୍କିଆ, 80 ଟଙ୍କିଆ, 120 ଟଙ୍କିଆ ଚାଉଳ କି 32 ଟଙ୍କିଆ ଚାଉଳ ବି ଓଡ଼ିଶାରେ ନାହିଁ। ସେ ସବୁ ଛତିଶଗଡ଼ରୁ ଆସୁଛି, ଏମ୍ପିରୁ ଆସୁଛି, ଅନ୍ୟ ଅଞ୍ଚଳରୁ ଆସୁଛି, ଓଡ଼ିଶାରୁ ମାର୍କେଟ ଯାଇ ଦେଖିଦିଅନ୍ତୁ। ସେଭଳି ଯେତିକି ଆମର ଆଉ ଗୋଟେ ବହୁତ ବେଶୀ ରୋଜଗାର ଦିଏ, ଚାକିରି ଦିଏ ଲୋକମାନଙ୍କୁ, ସ୍ମଲ୍ ଇଣ୍ଡଷ୍ଟ୍ରିଜ। ଓଡ଼ିଶାରେ ସ୍ମଲ୍ ଇଣ୍ଡଷ୍ଟ୍ରିଜ କିଛି ବଢ଼ୁଛି, ସରକାର ସବୁ ଆନାଉନ୍ସ କରୁଛନ୍ତି ବଢ଼ୁଛି, କିନ୍ତୁ ବେଶୀ ବନ୍ଦ ହେଉଛି। ଯେମିତି ଇରିଗେସନରେ ପ୍ରକୃତରେ ଖସୁଛି, ସେମିତି ସ୍ମଲ୍ ଇଣ୍ଡଷ୍ଟ୍ରିଜ ବନ୍ଦ ହେଉଛନ୍ତି। କାହିଁକି ନା ଏ ସରକାର ଓଡ଼ିଶା ବାହାର ଲୋକଙ୍କୁ ବହୁତ ସପୋର୍ଟ କରୁଛନ୍ତି। ଏଇଟା ଗୋଟେ ଜଣାଶୁଣା କଥା। ପ୍ରାୟ ଖବରକାଗଜ ବା ଟିଭି ଏଗୁଡ଼ା କହିବାକୁ ଚାହୁଁନାହାନ୍ତି, କାରଣ ଡର ଏବଂ ଲୋଭ ତାଙ୍କୁ ଖାଉଛି। ଓଡ଼ିଶାରେ
ବ୍ୟବସାୟ କରିବା ପାଇଁ କି ଏ ସରକାର ଓଡ଼ିଆ ଲୋକଙ୍କୁ ପ୍ରକୃତରେ ପ୍ରୋତ୍ସାହନ ଦେଉନାହାନ୍ତି। କାଗଜପତ୍ର କରୁଛନ୍ତି, ନିୟମ ସବୁ କରିଦେଉଛନ୍ତି, କିନ୍ତୁ ଅଫିସରମାନେ ବାହାର ଲୋକଙ୍କୁ ଦେଉଛନ୍ତି। ଏଟା ଖୋଲା କଥା। କେହି ଚ୍ୟାଲେଞ୍ଜ କଲେ ତାର ବିସ୍ତୃତ ବିବରଣୀ ଦେଇ ହେବ। ଯଦି ସ୍ମଲ୍ ଇଣ୍ଡଷ୍ଟ୍ରି ହେବନି, ଯଦି କୃଷିର ଉନ୍ନତି ହେବନି, ତାହେଲେ ରୋଜଗାର କୋଉଠି ମିଳିବ? ଦାଦନ ତ ହେବେ ନା। ତାର ଗୋଟେ ପରିବର୍ତ୍ତନ ଦରକାର। ପରିବର୍ତ୍ତନର ସ୍ୱର ଯଦି ଲୋକଙ୍କ ପାଖରୁ ବାହାରିବନି, ତାହେଲେ ପରିବର୍ତ୍ତନ କେବେ ହେଇପାରିବନି। ଯାହାଦ୍ୱାରା ମୁଁ ଲୋକଙ୍କୁ ଆହ୍ୱାନ କରିବା ପାଇଁ ଚାହୁଁଛି ଯେ ପରିବର୍ତ୍ତନ କଥା ଭାବନ୍ତୁ, ବଡ଼ ସ୍ୱପ୍ନ ଦେଖନ୍ତୁ ଏବଂ ପରିବର୍ତ୍ତନ ବିଷୟରେ ଆଲୋଚନା କରନ୍ତୁ। ତାହେଲେ ନିଶ୍ଚିତ ଭାବରେ ପରିବର୍ତ୍ତନ ହବ। ଶବ୍ଦ ମ୍ୟାଟେରିଆଲ ହେଇଯିବ, ନିଶ୍ଚିତ ଭାବରେ, କିନ୍ତୁ ସ୍ୱପ୍ନ ଦେଖିବା ଆରମ୍ଭ